ନମସ୍କାର, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣେଇ ତ ମୁଁ ମିଷ୍ଟି ଅଜାଙ୍କୁ ରାକ୍ଷୀ ବାନ୍ଧୁଛେ। ମୁଁ ଅଜା ପାଇଁ ଗୋଟେ ଗୀତ ଗାଇବା ପାଇଁ ଚାହୁଁଛି। ଅଜା ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଡାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲେ ମୋ ପକେଟରୁ ପଇସା ଖୋଲ। ଦେଖନ୍ତୁ, ଆମେ ଅଜାଙ୍କୁ ଏମିତି ପୂଜା କରୁଛେ। ଆମେ ଫୁଲ ଦେଇଦେଲେ ଫ୍ରେଣ୍ଡସ୍, ଏବେ ଆମେ ରାକ୍ଷୀ ବାନ୍ଧୁଛୁ ଅଜାଙ୍କ ହାତରେ। ମିଷ୍ଟି ଆଉ ମୁଁ ଏବେ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ମିଠା ଖୁଆଇଲୁ। ଦେଖନ୍ତୁ, ତାପରେ ଏବେ ଆମେ ବନ୍ଦଉଛୁ। ଦେଖନ୍ତୁ, ଆମେ କେତେ ଖୁସି ଅଛୁ। ଏବେ ଆମେ ନମ କଲୁ। ଏବେ ମିଷ୍ଟି ଆଈଙ୍କୁ ନମ କଲା, ମୁଁ ଆଈଙ୍କୁ ନମ କଲି, ମାମାଙ୍କୁ ନମ କଲି, ଏବେ ମାମିଙ୍କୁ ନମ କରିଲି। ଏବେ ଆସିଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍। ମୁଁ ଟଙ୍କା ପାଇବା ଖୁସିରେ ଆଉ ଥରେ ଅଜାଙ୍କୁ ନମ କରି ପକେଇଲି। ଆମର ତ ଭାଇ ନାହାନ୍ତି, ତ ଆମେ ଦୁଇ ଜଣ ମିଶି ରାକ୍ଷୀ ବାନ୍ଧି ଦଉଛେ। ଏବେ ସିଏ ମତେ ରାକ୍ଷୀ ପିନ୍ଧେଇଲା, ଆଉ ମୁଁ ତାକୁ ରାକ୍ଷୀ ପିନ୍ଧେଇଲି। ଆମର ତ ଭାଇ ନାହାନ୍ତି, ତ ଆମେ ଦି ଜଣ ରାକ୍ଷୀ ବାନ୍ଧି ହଉଛେ। ଏବେ ସିଏ ମତେ ରାକ୍ଷୀ ପିନ୍ଧେଇଲା। ଦେଖନ୍ତୁ, ଆମେ ଦୁଇ ଭଉଣୀ କେତେ ଖୁସି ଅଛୁ। ଏବେ ମାମା ବଡ ମାମାଙ୍କୁ ରାକ୍ଷୀ ବାନ୍ଧିବେ, ମାନେ ମୋ ବଡ ମାମାଙ୍କୁ। ଏବେ ଦେଖନ୍ତୁ, ମାମା ଚନ୍ଦନ ଦେଲେ, ଫୁଲ ଦୁବ ଦେଲେ, ଏବେ ଟିକେ ଅରୁଆ ଚାଉଳ ପକେଇଲେ। ଦେଖନ୍ତୁ, ଏବେ ମାମା ବନ୍ଦଉଛନ୍ତି। ଦେଖନ୍ତୁ, ମାମା ରାକ୍ଷୀ ବାନ୍ଧିବାକୁ ଭୁଲି ଯାଇଛନ୍ତି, ଆଉ ମାମାଙ୍କୁ ମିଠା ଖୁଆଇ ଦଉଛନ୍ତି। ତ ମାମା ହସୁଛନ୍ତି। ତ ଏବେ ମାମା ବଡ ମାମୁଁକୁ ରାକ୍ଷୀ ବାନ୍ଧିଲେ। ଦେଖନ୍ତୁ,
1 ମିନିଟ୍ 7 ସେକେଣ୍ଡ। ଏବେ ଦେଖନ୍ତୁ ମାମା ବନ୍ଦଉଛନ୍ତି। ମାମା ଆଉ ଥରେ ଫେର ବନ୍ଦେଇଲେ, ତାପରେ ଫେର ଆଉ ଥରେ ମାମା ମିଠା ଖୁଆଇଲେ। ଦେଖନ୍ତୁ ଏବେ ମାମା ନମ କରୁଛନ୍ତି। ଏବେ ପୋଜ ଦଉଛନ୍ତି ମାମା ଫଟୋ ଉଠେଇବା ପାଇଁ। ଏବେ ଗିଫ୍ଟ ପାଇଁ ମାମା ଗିଫ୍ଟ ଦେଲେ। ତାପରେ ସାନ ମାମା ଲେଟ୍ରେ ପହଞ୍ଚିଲେ, ରାତିରେ ପହଞ୍ଚିଲେ। ତ ସାନ ମାମାଙ୍କୁ ମାମା ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିଲେ। ଏବେ ମାମାଙ୍କୁ ସାନ ମାମା ଟଙ୍କା ଦେଲେ। ଦେଖନ୍ତୁ ଏବେ ଦେଖନ୍ତୁ ଚନ୍ଦନ ସିନ୍ଦୁର ଲଗେଇ ଏବେ ମୁଁ ଛୋଟ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ ଏବେ ମିଠା ଖୁଆଇବି। ଦେଖନ୍ତୁ ମିଠା ଖୁଆଇଛି। ଏବେ ଟିକେ ନମ କରିଦେଲି। ଦେଖନ୍ତୁ ଗିଫ୍ଟ ହିସାବରେ ଚକୋଲେଟ ଧରି ପଳାଇଲି। ଦେଖନ୍ତୁ ଏତେ ଖୁସି ଅଛି, ମୁଁ ନାଚି ଯାଉଛି।